ଆକବରଙ୍କ ଦରବାରରେ ଥରେ ଗୋଟେ ଘଟଣା ଘଟିଲା। ଦୁଇ ଜଣ ରାଜପୁତ ଯୁବା ଆସିଲେ। ତାଙ୍କ ହାତରେ ଖଣ୍ଡା ଥାଏ ଆଉ ଆକବରଙ୍କ ସିଂହାସନ ସମ୍ମୁଖରେ ଆସି ଛିଡ଼ା ହୋଇଗଲେ ଆଉ କହିଲେ, ଆମେ ଦୁଇ ଜଣ ରାଜପୁତ ଯବାନ ଅଟୁ, ଆମେ ଦୁଇ ଜଣ ଯାଆଁଳା ଭାଇ ଅଟୁ, ଆଉ ଆମେ ଦୁଇ ଜଣ ଚାକିରି ସନ୍ଧାନରେ ଆସିଛୁ। ଆମକୁ କିଛି କାମ ଦରକାର ଅଛି। ତାପରେ ଆକବର ପଚାରିଲେ, ତମର ଯୋଗ୍ୟତା କ'ଣ ଅଛି? ସେମାନେ କହିଲେ, ଆମେ ଦୁଇ ଜଣ ବାହାଦୁର ବ୍ୟକ୍ତି ଅଟୁ, ଆଉ କିଛି ଆମ ପାଖରେ ଯୋଗ୍ୟତା ନାହିଁ। ଆକବର ପଚାରିଲେ, ତମ ପାଖରେ କିଛି ପ୍ରମାଣପତ୍ର ଅଛି କି? ଅବା କିଛି ସାର୍ଟିଫିକେଟ୍ ଅଛି କି? ଏହା ଶୁଣି ସେ ଦୁଇ ଭାଇଙ୍କର ଆଖି ଚମକି ଉଠିଲା, ଯେମିତିକି ସତେ ନିଆଁ। ତାପରେ ସେମାନଙ୍କର ତଲୱାର ମୟାନରୁ ବାହାରିଗଲା ଆଉ ଅନ୍ୟ ଜଣଙ୍କ ଛାତିରେ ପ୍ରବିଷ୍ଟ ହୋଇଗଲା। କିଛି ସମୟ ପରେ ସେହି ଦରବାରରେ ଦୁଇଟି ଶବ ପଡ଼ିଥିଲା ଆଉ ରକ୍ତର ସ୍ରୋତ ଛୁଟୁଥାଏ। ତାପରେ ଆକବର ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ତାଙ୍କ ରାଜପୁତ ସେନାପତିଙ୍କୁ ଡାକି ପଚାରିଲେ, ଏ କ'ଣ ହେଲା? ମୁଁ ତ ଖାଲି ଛୋଟ ପ୍ରମାଣପତ୍ରଟିଏ ମାଗିଥିଲି। ତାପରେ ସେହି ରାଜପୁତ ସେନାପତି କହିଲେ, ମହାରାଜ, ଆପଣ ଭୁଲ ପ୍ରଶ୍ନ ପଚାରିଦେଲେ। କ'ଣ ରାଜପୁତମାନଙ୍କୁ ଏପରି ପଚାରିବା ଉଚିତ? ବାହାଦୁରମାନଙ୍କଠୁ କ'ଣ ପ୍ରମାଣପତ୍ର ମଗାଯାଏ? ବାହାଦୁରୀର କ'ଣ ପ୍ରମାଣପତ୍ର ଥାଏ? ଖାଲି ଜୀବନର ବାଜି ଲଗେଇକି ଦେଖେଇ ଦିଆଯାଏ। ଆଉ କ'ଣ ପ୍ରମାଣପତ୍ର ହୋଇପାରେ? କୋଉ କାଗଜର ସାର୍ଟିଫିକେଟ୍ ହୋଇଥାଏ ବାହାଦୁରୀର? ସେଥିପାଇଁ ସେ ଦୁଇ ଜଣ ଦେଖାଇଦେଲେ ବାହାଦୁରୀ କ'ଣ, ବାହାଦୁରୀର ପ୍ରମାଣ କ'ଣ। ଗୋଟିଏ ପ୍ରମାଣ ହୋଇଥାଏ ଯେ ବ୍ୟକ୍ତି ମୃତ୍ୟୁ ସାମ୍ନାରେ ବି ଛିଡ଼ା ହୋଇଥାଏ ନିର୍ଭୟରେ। ଆଉ କିଛି ପ୍ରମାଣ ନଥାଏ ବାହାଦୁରୀର। ଆଉ ଯିଏ ବାହାଦୁରୀର ପ୍ରମାଣପତ୍ର ନେଇକି ବୁଲୁଥାଏ, ତାଠାରୁ ବେଶୀ ଭୀରୁ ଆଉ କେହି ନାହାନ୍ତି।